जिस पर ध्यान केंद्रित करेंगे वो चीज़ हमेशा बड़ी होगी, चाहे वो समस्या हो, समाधान हो या लक्ष्य हो। हमारी ज़िंदगी हमारे हाथ में है। हाय फ्रेंड्स, गुड मॉर्निंग। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଆପଣମାନେ ଜାଣିଛନ୍ତି ଯେ ପଖାଳ ଦିବସ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ସାର୍ ମାର୍କେଟ ଗଲେ, କ'ଣ ଆଣୁଛନ୍ତି ଦେଖେ। କ'ଣ ଆଣୁଛନ୍ତି ମାନେ, ସାର୍ ତ ଆଣିବେ ଆଜି ନିହାତି ମାଛ। ଆମର ତ ମାଛ ହୁଏ। ଆଉ ଆଜି ପଖାଳ ଦିବସ, ସେଥିପାଇଁ ମୁଁ ଭାବିଥିଲି, କ'ଣ କଲେ, ଭାବିଥିଲି ଯେ ପଖାଳଟା ଟିକେ ବଢ଼ିଆ ସେ କରିବା ଆଉ ଛୁଙ୍କ ଫୁଙ୍କ ଲଗେଇକି ପଖାଳ ଟିକେ ଖାଇବା ମଜା କରିକି, ଯେଉଁଟାକି ଆମେ ବି ଏନ୍ଜୟ କରୁଥିବା, ଆପଣମାନଙ୍କ ପାଇଁ ବି ଭିଡ଼ିଓ ହେଇଯିବ, ଆପଣମାନେ ବି ଏନ୍ଜୟ କରିବେ। ସବୁ ଗଡ଼ବଡ଼ ହେଇଗଲା। ସାର୍ଙ୍କର ମିଟିଂ ଅଛି। ସାର୍ ତାଙ୍କର ପଳେଇବେ, ମିଟିଂ ଯିବେ। ସେଠି ମିଟିଂ ଆଟେଣ୍ଡ କରିବେ କରିବେ ପୁଣି ତାପରେ ତାଙ୍କର ସେଠି ଖାଇବା ହେବ। ଖାଇ ଖୁଆଇକି ସେ ତାଙ୍କର ଆସିବେ। ତାମାନେ ମୋତେ ସେମାନେ ମୋତେ ସାର୍ ଟାଇମ୍ ଦେଇପାରିବେ ନାହିଁ। ଆଉ ଏକା ଏକା କ'ଣ କରିବି? ଦେଖେ କ'ଣ କରୁଛି ସାର୍, କ'ଣ ଆଣୁଛନ୍ତି, କ'ଣ କରୁଛନ୍ତି, ମୁଁ କ'ଣ ଖାଉଛି ଦେଖେ। ମୋ ପୁଅ ଏକା ତ ପସନ୍ଦ କରନ୍ତିନି। ଦହି ଭାତ କଲେ ନା ପସନ୍ଦ କରନ୍ତି, ନା ଛୁଙ୍କ ଫୁଙ୍କ ପଖାଳ ଛୁଙ୍କ କଲେ ସେମାନେ ପସନ୍ଦ କରିବେ। ଏମିତି ଆଉ ସାର୍ ଆସନ୍ତୁ, କ'ଣ ଆଣୁଛନ୍ତି, କ'ଣ ଖାଇକି ଅଫିସ୍ ଯାଉଛନ୍ତି। ମୁଁ ଏବେ ରୋଷେଇ ଘରକୁ ଆସିଗଲିଣି। ସାର୍ ଖାଇକି ପଳେଇଲେ। ମାଛ ଆଣିକି ଦେଇକି ଯାଇଛନ୍ତି। ମାଛ ଦେଇଛନ୍ତି ମାନେ ଚୁନା ମାଛ ଆଣିଥିଲେ ସାର୍। ମୁଁ ଯେଉଁ କହିଥିଲି କରିବା ପଖାଳ ଭିଡ଼ିଓ, ସାର୍ ଚୁନା ମାଛ ଆଣିଥିଲେ, ପ୍ଲସ୍ ବଡ଼ ମାଛ ଆଣିଛନ୍ତି। କିନ୍ତୁ ସାର୍ ମୁଁ ତ ଫୋନ୍ ଆସିଲା, ମିଟିଂ ଅଛି, ସାର୍ ପଳେଇଲେ। ଆଉ କାହା ପାଇଁ ବସିକି ଏଠି ଇଏ କରିବି? ସାର୍ ତାଙ୍କ ସାର୍ ଅଳ୍ପ ଦୁଇଟା ପଖାଳ ଖାଇକି ପଳେଇଛନ୍ତି। ସେଠି ତାଙ୍କର ଖାଇବା ହେବ, ସେ ସେଠି ଖାଇବେ। ଆଉ ଆମେ ମାଛ ଭାତ ବସି, ଛୁଆମାନେ ତ ମୋର ପଖାଳ ମାନେ ହୁଏନି ତ ଆମର ଭାତ ମାନେ ଖାଆନ୍ତିନି। ଆଉ ଦହି ଭାତ ତ ତାଙ୍କର ବହୁତ ଦୂରର କଥା। ଝିଅ ପୁଅଙ୍କର ପସନ୍ଦ ନୁହଁ, ସେ ପଖାଳ ବି ତାଙ୍କର ପସନ୍ଦ ନୁହଁ। ଆଉ ମୁଁ ସେଇଥିପାଇଁ ଭାତ ବସେଇଛି। ଆଉ ଏପଟରେ ଭାତ ବସେଇ ନେଇଛି, ଆଉ ଏଠି ମାଛ ଭଜା ଚାଲିଛି। ଏତିକି ଭାଜିକି ରଖି ସାରିଲିଣି, ଆଉ ଏଇଟା ଅଳ୍ପ ଅଛି। ଏମିତି ଆଉ ଏଠି ପଡ଼ିଛି କିଛି। ମୁଁ ଏଇଟା କଭର୍ କରିକି ଭାଜେ, ନହେଲେ କ'ଣ କହିଲେ, ଘର ସାରା ଚାରିଆଡ଼େ ପୁରା ହେଇଯାଏ ନା। ସେଥିପାଇଁ ମାଛ କଭର୍ କରିକି ଭାଜେ। ସାର୍ ଚୁନା ମାଛ ବି ଆଣିଥିଲେ। ସାର୍ଙ୍କୁ କାଲି ରାତିଠୁ ମୁଁ କହିଥିଲି ଏମିତି କରିବା ଭିଡ଼ିଓ। ସାର୍ ବି ହଁ ହଁ ମାରିଥିଲେ। ଦେଖିଲା ବେଳକୁ ସବୁ ତ ବଡ଼ ବଡ଼ ହେଇଗଲା। ସାର୍ ତାଙ୍କର ପଳେଇଲେ ମିଟିଂ। ମୁଁ ଏକା ଏକା କ'ଣ କରିବି? ଏମିତି ଆଉ ଆପଣମାନେ ସବୁ ଏନ୍ଜୟ କରୁଥିବେ ନୁହଁ? ଆଉ ପଖାଳ କହିଲେ କେଉଁମାନଙ୍କୁ ପସନ୍ଦ ନୁହଁ? ସମସ୍ତଙ୍କୁ ପସନ୍ଦ ନୁହଁ? ପଖାଳ ଗୋଟେ ଏମିତିକା ଜିନିଷ। ଆଉ ଖରା ଦିନର ପଖାଳ, ଉଫ୍, ତା ମଜା ଅଲଗା। ଆଗରୁ ମନେ ଅଛି, ଆମେ ଯେତେବେଳେ ସ୍କୁଲ ଯାଉ ଯେତେବେଳେ, ଆଉ ଜଲ୍ଦି ଜଲ୍ଦି ତ ଖାଇକି ଯାଇ ହୁଏନି ନା, ବୋଉକୁ କହିବା, "ବୋଉ, ତୁ ଆମକୁ ବଡ଼ ବଡ଼ ଗୁଣ୍ଡା କରିକି।" ବୋଉ ହାତରୁ ଖାଇବା ମଜା ଅଲଗା। ଆଉ ବୋଉ କ'ଣ କରେ କହିଲେ, ଆମେ ତିନି ଭଉଣୀ ବସିଯିବା, ପଖାଳ କଂସା, ଯାହା ବି ଆଇଟମ୍ ହେଇଥିବ, ଆଉ ତା ସହିତ ବୋଉ କହିବା, "ତୁ ଜଲ୍ଦି ଜଲ୍ଦି ଆମକୁ ଖୁଆଇଦେ, ଲେଟ୍ ହେଇଯାଉଛି, ସ୍କୁଲ ଯିବା।" ବୋଉ ଆମକୁ ଜଲ୍ଦି ଜଲ୍ଦି ଖୁଆଇଦିଏ। ଆଉ ସେଦିନ ମନେ ପଡ଼ିଲେ ଭାରି ମନଟା ହୁଏ ସେଦିନକୁ ଫେରିଯିବା ପାଇଁ। ଆଉ ଏମିତି ମନେ ପଡ଼େ ବେଳେବେଳେ। କିନ୍ତୁ ପଖାଳ କାହାର କହିଲେ ଭଲ ମାନେ ଇଚ୍ଛା ନୁହଁ ଖାଇବା ପାଇଁ? ଆପଣମାନେ ସବୁ କ'ଣ କହିଲେ, ପଖାଳ ଯେଉଁମାନଙ୍କର ପସନ୍ଦ ଆଉ ଯେଉଁମାନଙ୍କୁ ବି ନ ପସନ୍ଦ, ଆଜି ପଖାଳ ଦିବସ ଉପଲକ୍ଷେ ପୁରା ପଖାଳ ଜୋରସେ ଟାଣୁଥିବେ ନୁହଁ? ଆଉ ମୁଁ ତ ଟାଣି ପାରିଲିନି, ଆଉ କ'ଣ କରିବି? ଆଉ ମୋ ରୋଷେଇ ସାରେ, ରୋଷେଇ ସରିଗଲା, ଖିଆପିଆ ବି ସରିଗଲା। ଆଉ ପିଲାମାନେ ମୋର ଖାଇସାରିଲେଣି, ମୁଁ ଖାଇନି, ଖାଇବି। ସକାଳ ବାସନ ଟିକେ ମାଜିଦେଲି ତ ଟିକେ ରେଷ୍ଟ ନେଉଛି, ତାପରେ ଯାଇକି ଖାଇବି। ଆଉ ମନଟା ତ ଭଲ ଲାଗିଲାନି, ଆପଣମାନଙ୍କୁ ଗୋଟେ ଭଲ ଭିଡ଼ିଓ ଦେଇପାରିଲିନି, ପଖାଳ ଖିଆ ଭିଡ଼ିଓ, ଯେଉଁଟାକି ମୋ ପିଲାମାନେ ତ ଭଲ ପାଆନ୍ତିନି। ଦହି ଭାତ ହଉ କି ଆମର ଛୁଙ୍କ ଭାତ, ଯେଉଁଟାକି ପଖାଳ, ସେମାନେ ଭଲ ପାଆନ୍ତିନି, ଖାଆନ୍ତିନି। ଆଉ ବଡ଼ଟା ଯଦି ବି ଇଚ୍ଛା, ସେ କହିବ, "ମାମା, ମୋତେ ଥଣ୍ଡା ଧରିବ" କହିକି ସିଏ ଖାଏନି ପଖାଳ ଡରେ। ଆଉ ଏକା ଏକା ନିଜ ପାଇଁ କ'ଣ ଆଇଟମ୍ କରିକି ଖାଇବି ପଖାଳର? ଆଉ କଲିନି କିଛି। ଦେ ମାଛ ଝୋଳ କରିଦେଇଛି। ଆଉ ଛୁଆମାନେ ଭାତ ଖାଇଦେବେ। ଗରମ ଭାତ କରିଦେଇଛି, ହେଇଯିବ ତାଙ୍କର। ଖାଇସାରିଲେଣି ସେମାନେ, ମୋର ଖାଇଦେବେ, ହେଇଯିବ। ଆଉ ସାର୍ ତ ସମୟ ଦେଇପାରିଲେନି ମୋତେ। ଦେଇଥିଲେ ଭାବିଥିଲି ଭଲ ଭିଡ଼ିଓ ବନେଇବି। ସାର୍ ତ ଏବେ ଅଫିସରୁ, ଅଫିସ ନୁହଁ ମାନେ ମିଟିଂ ସାରିକି ଆସିଲେ। ଟାଇମ୍ 3ଟା ହେଇଗଲାଣି। ପିଲାମାନେ ମୋର ତ ସିଆଡ଼େ ପାଠ ପଢ଼ୁଛନ୍ତି। ଆଉ ଆଜି ତ ମୋତେ ସମୟ ଦେଇପାରିଲେନି, ମୋ ମନ ଭାରି ଦୁଃଖ। ମୁଁ ଭାବିଥିଲି ପଖାଳ ଭିଡ଼ିଓ ବନେଇବି ସାର୍ଙ୍କ ସହିତ, ଦେଖିଲା ବେଳକୁ ହେଲାନି। ଯାଇଥିଲ ସେଠି କ'ଣ ପାଇଁ ଯାଇଥିଲ? ମିଟିଂ କ'ଣ ପାଇଁ ହେଉଥିଲା? କ'ଣ ଖାଇଲ? ଆମର ୟୁନିୟନ ମିଟିଂ। କ'ଣ ପାଇଁ ହେଇଥିଲା? ହେଉଥିଲା ସମସ୍ୟା, ଡିପାର୍ଟମେଣ୍ଟର ସମସ୍ୟା ନେଇକି। ଆଉ କ'ଣ ଖାଇବା ଦେଲେ କି? ମାଛ ଆଉ ମାଛ ମୁଣ୍ଡ ପଡ଼ିକି ଗୋଟେ ଛେଞ୍ଚେଡ଼ା, ଯେଉଁଟାକି ପୁରୀ ସାଇଡ଼ରେ କୁହନ୍ତି ମୁଢ଼ି ଘାଣ୍ଟ, ଖଟା, ଡାଲି, ଏଇଭଳିଆ ଆଉ। ଖାଇକି ଆଇଲ। ଆମେ ମା ଛୁଆ ଖାଲି ମାଛ ଝୋଳ ଆଉ ଭାତ। ତମର ରଖିଦେଇଛି କ'ଣ ସେଟା, ଚୁନା ମାଛ ଆଣିଥିଲ। ତମର ତ ଚୁନା ମାଛ ପ୍ରିୟ। ଖାଇଥିଲି ପରା। କେତେବେଳେ ଖାଇଲ? ତମେ ତ ବଡ଼ ମାଛ ପଖାଳ ଖାଇକି ଗଲ। ଖାଇ ନାହିଁ। ନା, ଅଛି ସେମିତି। ହଉ, ତମେ ଯାଅ, ତମର ରେଷ୍ଟ ନିଅ, ମୁଁ ବାସନ ମାଜେ।